ଜୟ ମା ମହାଲକ୍ଷ୍ମୀ। ଆସିକି ପହଞ୍ଚିଗଲା ମାଆଙ୍କର ବିଦାୟ ବେଳ। ଚାହୁଁ ଚାହୁଁ 7 ଦିନ ହେଇଗଲା। ମାଆଙ୍କୁ ଛାଡ଼ିବା ପାଇଁ ଜମା ଇଚ୍ଛା ନାହିଁ। ସାହିର ସମସ୍ତ ମା, ଖୁଡ଼ି, ଭଉଣୀମାନେ ଆସି ମାଆଙ୍କୁ ସିନ୍ଦୁର ଅଳତା ବେଶ କରି, ବନ୍ଦାପନା କରି ତାଙ୍କୁ ବିଦାୟ ଦେଉଥାନ୍ତି। ମୋର ବି ପାଳି ପଡ଼ିଲା। ମୁଁ ବି ମାଆଙ୍କୁ ଅଳତା ସିନ୍ଦୁର ଲଗେଇ ବିଦାୟ ଦେବାକୁ ଗଲି। କିନ୍ତୁ ଛାତି ତ ସହୁନଥାଏ କି ମାଆଙ୍କୁ ଏବେ ଛାଡ଼ିଦେବି। ଇଚ୍ଛା ହେଉନଥାଏ, ହେଲେ କ'ଣ କରିବା? ଏଇଟା ତ ବିଧିର ବିଧାନ ନା। ଝିଅ, ଗୋଟେ ଝିଅ ଯେମିତି ଶାଶୁ ଘରକୁ ପ୍ରଥମ ଥର ପାଇଁ ଯାଏ, ସବୁ ଜିନିଷ ତା'ର ଦରକାର ହେଇଥାଏ, ଟିକିନିକି ଜିନିଷ, ଠିକ୍ ସେମିତି ମାଆଙ୍କର ସବୁ ଜିନିଷ ସଜଡ଼ା ସଜଡ଼ି ସରିଥାଏ ମାଆଙ୍କୁ ବିଦାୟ ଦେବା ପାଇଁ। ମାଆଙ୍କୁ ବନ୍ଦାପନା କରି ମୁଁ ମଧ୍ୟ ମୋ ନିଜ ଛାତିକୁ ସମ୍ଭାଳି ବାହାରି ପଡ଼ିଲି ପୁଣି ଥରେ ଭସାଣି ଦେଖିବା ଲାଗି। ଇଆଡ଼େ ଭସାଣି ବହୁତ ସୁନ୍ଦର ହୁଏ। ଦେଖୁ ଦେଖୁ ସନ୍ଧ୍ୟା ହେଇଯାଇଥିଲା। ଭସାଣି ପଡ଼ିଆରେ ପହଞ୍ଚିଲା ବେଳକୁ ବହୁତ ଲୋକ ଗଦା ହେଇସାରିଛନ୍ତି ଆଉ ବହୁତ ଲୋକ ଦେଖୁଥାନ୍ତି। ଧାଡ଼ି ଧାଡ଼ି କରି ଠାକୁରମାନଙ୍କୁ ରଖାଯାଇଥାଏ। ସବୁ ଠାକୁରମାନଙ୍କୁ ଏକା ସାଙ୍ଗରେ ନେଇକି ପାଣିରେ ବିସର୍ଜନ କରିବାର ଅଛି ନା। ଆଉ ଡିଜେ ତ ବନ୍ଦ ହେଇଯାଇଛି ବର୍ତ୍ତମାନ, କିନ୍ତୁ ତଥାପି କ'ଣ ଆମର ଭାଇମାନେ ମାନୁଛନ୍ତି? କାଁ ଭାଁ କି କ୍ୱଚିତ୍ ଡିଜେ ଫିଜେ ନେଇ ଆସିଛନ୍ତି। ଆଉ ଲୋକ ଏଠି ବହୁତ ଲୋକ ଆସନ୍ତି। ଭସାଣି ବହୁତ ସୁନ୍ଦର ହୁଏ ଆଉ ସମସ୍ତେ ଦେଖିବା ପାଇଁ ଆସନ୍ତି। ଆମେମାନେ ମଧ୍ୟ ଆସିଥିଲୁ ଦେଖିବା ଲାଗି ଭସାଣି, ମୋ ଝିଅ, ମୁଁ ଆଉ ମୋ ସ୍ୱାମୀ। ସତରେ ଭାରି ମନଲୋଭା ଦୃଶ୍ୟ ତ ଥାଏ।